Audio Jungle. Audio Jungle. Audio Jungle. Filaria ରୋଗର ନିରାକରଣ ପାଇଁ ଔଷଧ ସେବନ କାର୍ଯ୍ୟକ୍ରମ। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଡେପୁଟି କଲେକ୍ଟର ସୌଦାମିନୀ ସାହୁ, ଜନସ୍ୱାସ୍ଥ୍ୟ ଅଧିକାରୀ ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଡାକ୍ତର ହିମାଂଶୁ ଶେଖର ହେମେମ, ଡକ୍ଟର ଗୁରୁପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜିଲ୍ଲାପାଳ ଔଷଧ ସେବନ କାର୍ଯ୍ୟକ୍ରମ କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମୀ ଖାଇଥିଲେ। ଜନସ୍ୱାସ୍ଥ୍ୟ ଅଧିକାରୀ ଅଶୋକ କୁମାର ଦାସ ଅନୁରୋଧ କରିଥିଲେ ଯେ ଖାଦ୍ୟ ଖାଇସାରିବା ପରେ ଏହି ଫାଇଲେରିଆର ଔଷଧ ଖାଇବାକୁ। ଏହି ସଂକ୍ରମିତ ମାଇକୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। କାମୁଡ଼ିବାର ପ୍ରାୟ 1 ବର୍ଷ, 5 ବର୍ଷ ବା 15ରୁ 20 ବର୍ଷ ପରେ ଲକ୍ଷଣ ଓ ଗୋଦରା ଗୋଡ଼ ଦେଖାଯାଏ। ଏହି ରୋଗ ଥରେ ହେଲେ ଆଉ ଭଲ ହୋଇନଥାଏ। ତେଣୁ ପ୍ରତ୍ୟେକ ଘର ଘର ବୁଲି ଆଶା, ଅଙ୍ଗନବାଡ଼ି କର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏହି ଫାଇଲେରିଆ ବଟିକା ଖୁଆଇ ଦିଆଯିବ। ଏହି ବଟିକା 2 ବର୍ଷରୁ ଶିଶୁ, ଗର୍ଭବତୀ ମହିଳା ଓ ଅଧିକ ଦିନ ଧରି ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ଦିଆଯିବ ନାହିଁ। ଏହି କାର୍ଯ୍ୟକ୍ରମ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶା ଟୁଡେ ଲାଇଭ୍,